Yeah.
ସେ ତ ଦେଖିଛି ଯେ ଶିଖୁଥିଲେ ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ଜାଣିପାରିଲେ ଯେ ବହୁ ସେ ଧନୁର୍ଧର ହେଇଛନ୍ତି ଧନୁ ବିଦ୍ୟା ତାଙ୍କୁ ଆଉ କେହି ହରେଇ ପାରିବନି ସେତେବେଳେ ସେ କଣ ଶିଷ୍ୟଙ୍କ ପାଖକୁ ଆସିଛନ୍ତି ମିଶିବା ପାଇଁ ଏକଲବ୍ୟ ଅତି ଭକ୍ତିର ସହିତ ବିନୟ ସହକାରେ ପ୍ରଣାମ କରି କହିଛନ୍ତି ଗୁରୁଦେବ ମୁଁ ଆପଣଙ୍କଠୁ ବିଦ୍ୟା ଶିକ୍ଷା ଗ୍ରହଣ କରିଛି ଆପଣ କଣ ମୋତେ ଦକ୍ଷିଣା ମାଗୁଛନ୍ତି ମାଗନ୍ତୁ ଗୁରୁ କିଛି ଭାବି ଦକ୍ଷିଣା ସ୍ୱରୂପ ମାଗିଥିଲେ କଣ ବୁଢା ଆଙ୍ଗୁଠି ଏକଲବ୍ୟ ମୋର ଡାହାଣ ମାତ୍ର ବୁଢା ଆଙ୍ଗୁଠି ଆଉ ସେ ବୁଢା ଆଙ୍ଗୁଠି ନିଶ୍ଚିତ ଭାବରେ ନିର୍ଭୟରେ ସେ ବୁଢା ଆଙ୍ଗୁଠିକୁ ସେ ଛେଦନ କରି ଗୁରୁଙ୍କ ପାଦରେ ଅର୍ପଣ କରିଦେଇଥିଲେ ଭାଇ ଭଉଣୀମାନେ ଏହି ପ୍ରକାର ଥିଲା ସେମାନଙ୍କର ଗୁରୁ ଭକ୍ତି ଉପମଧ୍ୟ କଥା ତୁମେ ଜାଣିଥିବ ଆଉ ଗୋଟେ କଥା ଜାଣିଥିବ ଠିକ ସେମିତି ଆମେ ଏହି ଗୁରୁଙ୍କ ବିଷୟରେ ଜାଣିବା ପୂର୍ବେ କୋଉ ପ୍ରକାର ଶିକ୍ଷାଦାନ କେମିତି ସେମାନେ ଦକ୍ଷିଣା ସ୍ୱରୂପ କଣ ଦେଉଥିଲେ ସେତେବେଳେ ଏହି ଶ୍ଳୋକ କିଛି ନଥିଲା ଦକ୍ଷିଣା ମାନେ କିଛି କିଛି ଉପହାର ଦିଅନ୍ତି ନିଜର ବ୍ୟବହାର ଦ୍ୱାରା ଗୁରୁଙ୍କୁ ସନ୍ତୁଷ୍ଟ କରନ୍ତି ତାହା ଥିଲା ଆମର ଗୁରୁ ଦକ୍ଷିଣା ଜାଣିଲେ ତ ଏକଲବ୍ୟ କିପରି ବୁଢା ଆଙ୍ଗୁଠିକୁ ବୃଦ୍ଧା ଅନୁଷ୍ଠିତ ତାଙ୍କର ସମର୍ପଣ କରିଥିଲେ ଆଉ ନେଇ କଣ କହୁଥିଲେ ଗୁରୁଙ୍କ କଥା ରକ୍ଷା କରି ବିଲର କୁଡା ହୋଇ ଯାଇଥିଲେ ପାଣି ଏତେ ପାଣିକୁ ରୋକିବା ପାଇଁ କୁଡା ହୋଇଥିଲେ ଆଉ କଣ କହୁଥିଲେ ଆଉ ନେଇ କଣ କହୁଥିଲେ କୁଡା ହୋଇଥିଲେ ଉପମନ୍ୟୁ କଣ କହୁଥିଲେ ଗୁରୁଙ୍କ କଥା ରକ୍ଷା କରି ସେ ନିଜେ କିଛି ନ ଖାଇ ଅରଖ ପତ୍ର ଖାଇ ନିଜର ଦୃଷ୍ଟିଶକ୍ତି ହରାଇ ଦେଇଥିଲେ ଆଉ କଣ ହୋଇଥିଲା ଏମିତି ଅନେକ କିଛି ଗୁରୁଙ୍କର ବିଷୟରେ ତୁମେ ଜାଣିଥିବ ଶୁଣିଥିବ ଆମେ ବେଶୀ କହୁନି ଆମର ଠିକ ସେମିତି ସେ ଗୁରୁଙ୍କ ବିଷୟରେ ଆମେ ଜାଣିବା ଗୁରୁକୁଳ ଶିକ୍ଷା ଗୁରୁକୁଳ ଶିକ୍ଷା କଣ କହନ୍ତି ଆଗ ଯୋଉ ଶିଷ୍ୟମାନେ ସବୁ ଗୁରୁଙ୍କ ପାଖରେ ରହି ପାଠ ପଢୁଥିଲେ କେମିତି ପୂର୍ବେ ସବୁ ଶିଷ୍ୟମାନେ ଯାଇ ଗୁରୁଙ୍କ ପାଖରେ ରହି ପାଠ ପଢୁଥିଲେ ଖାଲି ପାଠ ପଢୁନଥିଲେ ଭାଇ ଭଉଣୀମାନେ ପାଠ ପଢିବା ସହିତ ଅନେକ କାମ ମଧ୍ୟ କରୁଥିଲେ ବିଭିନ୍ନ ପ୍ରକାର କାମ କରିବା ସହିତ ଯଦି ବିଦ୍ୟା ଅଧ୍ୟୟନ କରାଯାଏ ତାହାକୁ କଣ କହନ୍ତି ଗୁରୁକୁଳ ଶିକ୍ଷା ମନେ ରଖିବା ଗୁରୁକୁଳ ଶିକ୍ଷା ହଁ କଣ କଣ କାମ କୋଉ ବିଷୟରେ ପାଠ ବର୍ତ୍ତମାନ ତୁମେମାନେ ଯେତେବେଳେ ବିଦ୍ୟାଳୟକୁ ଆସୁଛ କଣ କଣ ପାଠ ପଢୁଛ ଇଂଲିଶ ପଢୁଛ ବିଜ୍ଞାନ ପଢୁଛ ସାହିତ୍ୟ ପଢୁଛ ସାମାଜିକ ବିଭିନ୍ନ ପ୍ରକାର ବିଷୟରେ ପଢୁଛ କିନ୍ତୁ ପୂର୍ବେ ଯୋଉ ଗୁରୁକୁଳରେ ରହିକି ପାଠ ପଢୁଥିଲେ ବା ଶିକ୍ଷା ଅଧ୍ୟୟନ କରୁଥିଲେ କଣ ନା ବେଦ ପୁରାଣ ଉପନିଷଦ ବିଭିନ୍ନ ପ୍ରକାର ଶାସ୍ତ୍ର ବିଷୟରେ ସେମାନେ ସବୁ ପାଠ ପଢୁଥିଲେ ତାଙ୍କୁ ଶିକ୍ଷା ଦିଆଯାଉଥିଲା ବିଦ୍ୟା ଅଧ୍ୟୟନ ସେମାନେ କରୁଥିଲେ ଆଉ କଣ ହଉଥିଲା ଖାଲି ସେତିକି ବିଦ୍ୟା ଅଧ୍ୟୟନ ଖାଉଥିଲେ ଶିଷ୍ୟମାନେ ଆଉ କଣ କରୁଥିଲେ ଗୁରୁଙ୍କର ପ୍ରତ୍ୟେକ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ଗୁରୁ ଯାହା ବି କହିଲେ ସେ କଥାକୁ ସେମାନେ କଣ କର୍ତ୍ତବ୍ୟ ଭାବିକି ମନେ କରିଲେ ସେମାନେ କାର୍ଯ୍ୟକାରୀ କରୁଥିଲେ ବାଧ୍ୟବାଧକତା ନଥିଲା ନିଜେ ଆଗ୍ରହ ସହକାରେ କରୁଥିଲେ କାହିଁକି ଆଗ୍ରହ ସହକାରେ ଯଦି ଆମେ ଗୁରୁଙ୍କ କଥା ମାନିବା ତାହେଲେ ଆମେ ନିଶ୍ଚୟ ଗୋଟେ ଭଲ ମଣିଷଟିଏ ହୋଇପାରିବା ଗୁରୁ ଯାହା ଶିକ୍ଷା ଦାନ ଦେଉଛନ୍ତି ଆମେ ନିଶ୍ଚୟ ମନେ ରଖିବ ଗୁରୁଙ୍କର ଆଶୀର୍ବାଦ ସବୁଠୁ ବହୁତ ବଡ ଭାଇ ଭଉଣୀମାନେ ଏତିକି ମନେ ରଖିବ ହେଲେ କଣ ହେଇଛି କୋଉ କୋଉ ବିଷୟରେ ସବୁ ଶିକ୍ଷା ଦିଆଯାଇଥିଲା କହିଲି ବେଦ ପୁରାଣ ଉପନିଷଦ ଶାସ୍ତ୍ର ଏସବୁ ବିଷୟରେ ଶିକ୍ଷାଦାନ ଦେବା ସହ ସେମାନେ ଅନେକ କାମ କରୁଥିଲେ କଣ କଣ କାମ ଗାଈ ଗୋରୁଙ୍କୁ ନେଇ ପାଖ ଜଙ୍ଗଲରେ ଚରାଇବା ଆଉ କଣ ନା ଗୁରୁ ଗୁରୁମାତାଙ୍କର ସେବା କରିବା ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରିବା ଆଉ କଣ କରୁଥିଲେ ନା ଆହୁରି କାମ କରୁଥିଲେ କଣ ହୋମ ନିମନ୍ତେ ସମିଧ ସଂଗ୍ରହ କରୁଥିଲେ ମନେ ରଖିବା ପାଇଁ ମାନେ ସମିଧାର ଅର୍ଥ ହେଲା ତମମାନଙ୍କର ସମସ୍ତେ ଜାଣିଥିବ ଯେ ଶୁଭ କାର୍ଯ୍ୟ ହେଲେ ଆମର ହୋମ ହୁଏ ଗଣେଶ ପୂଜା ସରସ୍ୱତୀ ପୂଜା ଘର ପ୍ରତିଷ୍ଠା ବିବାହ ବ୍ରତ ଯାହା ବି ହଉଛି ହୋମ ହଉଛି ସେ ହୋମରେ ଯୋଉ କାଠଟା ଆମର ବ୍ୟବହାର କରାଯାଉଛି ହୋମ କଣ କିଛି ଗୋଟେ କାଠ ପକା ହଉଛି ସେଥିରେ ଘିଅ ଆହୁତି ଦିଆଯାଉଛି ପୁଣି ଆମର ଅଗ୍ନି ସଂଯୋଗ କଲେ ସେ ଯୋଉ ଜଳୁଛି ତାକୁ କହନ୍ତି ହୋମ ସେ ହୋମ କୁଣ୍ଡରେ ଯୋଉ କାଠଟା ବ୍ୟବହାର କରାଯାଏ ତାକୁ କହନ୍ତି ସମିଧ ସେ ସମିଧ ସଂଗ୍ରହ କରୁଥିଲେ ମନରେ ପ୍ରଶ୍ନ ଆସିବ ସମିଧ ସେମାନେ କାହିଁକି ସଂଗ୍ରହ କରୁଥିଲେ ନା ଯେହେତୁ ସେମାନେ ଗୁରୁକୁଳରେ ଥିଲେ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଶୁଭ କାର୍ଯ୍ୟ କହିଛି ହୋମରେ ହିଁ ଆରମ୍ଭ ହୁଏ ତାଙ୍କର ମଧ୍ୟ ସକାଳ ପ୍ରାତଃ ସମୟରେ ସେମାନେ ହୋମ କରି ହୋମ କାର୍ଯ୍ୟ ଶେଷ ହେଲା ପରେ ହିଁ ସେମାନେ ଶିକ୍ଷାଦାନ ଆରମ୍ଭ ହେଉଥିଲା ପୁଣି ତାଙ୍କର ସରିବା ସମୟରେ ସମିଧିରେ ପୁଣି ଆହୁତି ଦିଆଯାଉଥିଲା ସମାପନ କରାଯାଉଥିଲା ସେ ଦିନର କାର୍ଯ୍ୟକ୍ରମକୁ ତେଣୁକରି ସେମାନଙ୍କୁ ସମିଧ ନିଶ୍ଚୟ ସଂଗ୍ରହ କରିବାର ଆବଶ୍ୟକ ଥିଲା ପ୍ରତିଦିନ ଯାଇ କଣ ସମିଧ ମଧ୍ୟ ସଂଗ୍ରହ କରନ୍ତି କହିଲେ ବିଦ୍ୟାଳୟ ଯେଉଁଠି ବେଦ ପୁରାଣ ଶାସ୍ତ୍ର ଉପନିଷଦ ବିଷୟରେ ଅଧ୍ୟୟନ ବା ଶିକ୍ଷାଦାନ ଦେବା ସହ କାର୍ଯ୍ୟ କରାଯାଏ ପାଖ ଜଙ୍ଗଲରେ ଗାଈଗୋରୁଙ୍କୁ ଚରାଇବା ଆଶ୍ରମବାସୀଙ୍କ ପାଇଁ ଫଳମୂଳ ସଂଗ୍ରହ କରିବା ହୋମ ନିମନ୍ତେ ସମିଧ ସଂଗ୍ରହ କରିବା ତା ସହିତ ଗୁରୁ ଗୁରୁ ମାତାଙ୍କର ସେବା କରିବା ମଧ୍ୟ ଭୁଲୁନଥିଲେ ଏହି ସବୁ ଶିକ୍ଷାଦାନ ଯଦି ଦିଆଯାଏ ତାକୁ କହନ୍ତି ଗୁରୁକୁଳ ଶିକ୍ଷା ରଖ ଭାଇ ଭଉଣୀମାନେ ଏଇଟା ହେଲା ଗୁରୁକୁଳ ଶିକ୍ଷା
ଶିକ୍ଷା ଗ୍ରହଣ କରିସାରିଲା ପରେ ସେମାନେ ଘରକୁ ଚାଲିଯାଉ ନଥିଲେ, କିଛି ଦକ୍ଷିଣା ଦେବାରେ ସେମାନଙ୍କର ଗୋଟେ ବିଧି ଥିଲା। ଦକ୍ଷିଣା ଗୁରୁଙ୍କୁ ଦେଇ ସେମାନେ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପ୍ରତ୍ୟାବର୍ତ୍ତନ ମାନେ କଣ, ଫେରି ଯାଉଥିଲେ। ସରିଗଲା ତାଙ୍କ ଶିକ୍ଷା ଦିଅ, ସେମାନେ ଘରକୁ ଫେରି ଯାଉଥିଲେ। ଏମିତି ଗୁରୁକୁଳ ଆଶ୍ରମରେ ଦୁଇଟି ଶିଷ୍ୟ ଥିଲେ, ଦୁଇଟି ଶିଷ୍ୟ ଥିଲେ ଯାହାର ନାମ ହେଲା, ଭାଇ ଭଉଣୀମାନେ ଆମେ ସମସ୍ତେ ଜାଣିବା, ଶିଶିର ଆଉ ତୁଷାର। ଶିଶିର ଆଉ ତୁଷାର ଇଏ ହେଲେ ଗୁରୁ। ଗୁରୁଙ୍କ ପାଖରେ ରହି ଶିଶିର ଆଉ ତୁଷାର ବିଦ୍ୟା ଅଧ୍ୟୟନ କରୁଥିଲେ। ସେ ଯୋଉ ବିଦ୍ୟା ଅଧ୍ୟୟନ କରୁଥିଲେ ତାଙ୍କର ବିଦ୍ୟା ଶେଷ ହୋଇଯାଇଛି। ଶେଷ ହେବା ପରେ ଦୁଇ ଜଣଙ୍କର ଇଚ୍ଛା ହୋଇଛି, ଅଭିଳାଷ ଜାଗ୍ରତ ହୋଇଛି ମନରେ, ଇଚ୍ଛା ପ୍ରକାଶ ପାଇଛି କଣ ନା ଗୁରୁଙ୍କୁ ସେମାନେ କିଛି ଦକ୍ଷିଣା ଦେବେ। ତେଣୁ ସେ ଅତି ଭଦ୍ର ବ୍ୟବହାର ନମ୍ର ଭାବେ ଯାଇ ଗୁରୁଙ୍କୁ ପ୍ରଣାମ କରିଛନ୍ତି। ଗୁରୁଦେବ ପ୍ରଣାମ। ଗୁରୁ ପଚାରିଲେ, ଆରେ ବାବା ତମେ କାହିଁକି ଆସିଲ, ତୁମର ତ ଘରକୁ ଯିବାର ସମୟ ଭାବିଲାଣି, ତୁମେ ଘରକୁ ଯାଇପାର ନା। ଗୁରୁଦେବ ଆମେ ଆପଣଙ୍କୁ କିଛି ଦକ୍ଷିଣା ଦେବାକୁ ଆମର ବହୁତ ଇଚ୍ଛା ଅଛି, ଆପଣ କିଛି ଦକ୍ଷିଣା ମାଗନ୍ତୁ। ଗୁରୁ ସେମାନଙ୍କ ବ୍ୟବହାରରେ ଏତେ ଖୁସି ହୋଇଯାଇଥିଲେ, ଏତେ ବିନମ୍ର ସହକାରେ ସେମାନଙ୍କର କଥାରେ ସନ୍ତୁଷ୍ଟ ହୋଇଯାଇଥିଲେ। ଗୁରୁ କୌଣସି କଣ ଦକ୍ଷିଣା ନେବାକୁ ସେ ମନା କରିଥିଲେ, ନା ମୁଁ ତୁମମାନଙ୍କ ପାଖରୁ କୌଣସି ଦକ୍ଷିଣା ନେବି ନାହିଁ, ତୁମେ ବହୁତ ଭଲ ଦୁଇ ଜଣ ଶିଷ୍ୟ, ମୋତେ କୌଣସି ଦକ୍ଷିଣାର ଆବଶ୍ୟକ ନାହିଁ। କିନ୍ତୁ ଶିଷ୍ୟର ତୁଷାର ମାନିବାର ନଥିଲେ, ବାରମ୍ବାର ବିନମ୍ର ସହକାରେ ଗୁରୁଙ୍କୁ ଅନୁରୋଧ କଲେ, ନାହିଁ ଗୁରୁଦେବ ଆମେ ଆପଣଙ୍କୁ ନିଶ୍ଚୟ କିଛି ଦକ୍ଷିଣା ଦେବୁ, ଆପଣ କିଛି ମାଗନ୍ତୁ। ଗୁରୁଦେବ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କିଛି ସମୟ ଚିନ୍ତା କରି କହିଲେ, ଠିକ ଅଛି, ତୁମେ ଯଦି ଦକ୍ଷିଣା ଦେବାକୁ ଏତେ ଆଗ୍ରହ ପ୍ରକାଶ କରୁଛ, ତାହେଲେ ମୋର ଗୋଟିଏ କଥା ରଖ, କଣ ନା କିଛି ଶୁଖିଲା ପତ୍ର ତୁମେ ମୋତେ ଦକ୍ଷିଣା ସ୍ୱରୂପ ଦିଅ। ଗୁରୁଦେବଙ୍କ କଥା ଶୁଣି ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଥିଲେ ମନେ ମନେ, ଗୁରୁଦେବ ଏ କଣ ଭାବୁଛନ୍ତି, ଏତେ ମୂଲ୍ୟବାନ ଜିନିଷ ସୃଷ୍ଟିରେ, ଭଗବାନ ସୃଷ୍ଟିରେ ଅନେକ ମୂଲ୍ୟବାନ ଜିନିଷ ଅଛି, କିଛି ନ ମାଗି ଏଇଟାକୁ ଭାବୁଛନ୍ତି, ମନେ ମନେ ଚିନ୍ତା କରିଥିଲେ। ଗୁରୁଦେବ ପୁଣି କହିଥିଲେ, ଶୁଖିଲା ପତ୍ର ଆଣିବୁ ଯେ, କିନ୍ତୁ କାହାର ଦରକାରରେ ନ ଆସିଥିଲେ ଶୁଖିଲା ପତ୍ର, କଣ ଅଦରକାରୀ ଶୁଖିଲା ପତ୍ର ମାଗିଥିଲେ ଦକ୍ଷିଣା ସ୍ୱରୂପ। ଗୁରୁଙ୍କର କଥା ଯେତେବେଳେ ଶୁଣିଲେ, ଏମାନେ ତ ଶିଷ୍ୟ, ଗୁରୁଙ୍କ କଥା ମାନିବା ଶିଷ୍ୟର ପରମ କର୍ତ୍ତବ୍ୟ, ଏହା ଚିନ୍ତା କରି ଗୁରୁଦେବଙ୍କୁ ସହସମ୍ଭାଳ ସହିତ ପ୍ରଣାମ କରି ସେ ବାହାରି ଯାଇଥିଲେ ପତ୍ରର ସନ୍ଧାନରେ। ସେମାନେ ପତ୍ରର ସନ୍ଧାନରେ ଯାଆନ୍ତୁ, ସେମାନେ କଣ ପତ୍ର ପାଇଲେ, ପାଇଲେ ନା ନାହିଁ, କିପରି ପାଇଲେ, କଣ ହେଲା, ପରବର୍ତ୍ତୀ ଆମେ ପୁଣି ମାତୃଭାଷା ଶ୍ରେଣୀରେ ଜାଣିବା। ଆଜି ପାଇଁ ଏତିକି।